ମା ଶାରଳାଙ୍କ ଘଣ୍ଟପାଟୁଆ ବିଡ଼ାନାସୀ ସ୍ଥିତ ମା ଦୁର୍ଗାଙ୍କ ଶକ୍ତିପୀଠରେ ବିଜେ ନେଇ ଗ୍ରାମ ଉତ୍ସବ ମୁଖର। ଦୀର୍ଘ 15 ବର୍ଷ ଧରି ଚାଲି ଆସୁଥିବା ଚିରାଚରିତ ପ୍ରଚଳିତ ପ୍ରଥା ଅନୁଯାୟୀ କଟକର ବିଡ଼ାନାସୀ ଗ୍ରାମର କୁମ୍ଭାର ସାହି ସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ମା ଦୁର୍ଗାଙ୍କ ପୀଠର ନିମନ୍ତ୍ରଣ ରକ୍ଷା କରି ମା ଶାରଳାଙ୍କ ପୀଠରୁ ଆସିଥିବା ଏହି ଘଣ୍ଟପାଟୁଆ ପହଞ୍ଚିବା ଏହି ବିଡ଼ାନାସୀ ଗ୍ରାମ ଆଜି ଆନନ୍ଦ ଉତ୍ସବ ମୁଖର ହୋଇଉଠିଛି। ପ୍ରଥମେ ମା ଶାରଳାଙ୍କ ଘଣ୍ଟପାଟୁଆ ପହଞ୍ଚିବା ପରେ କୁମ୍ଭାର ସାହି ଗ୍ରାମବାସୀ, ତ୍ରିନାଥ ଯୁବକ ସଂଘ, ବୀଣାପାଣି ରାମଲୀଳା ନାଟ୍ୟ ସଂସଦର ସମସ୍ତ ସଦସ୍ୟ ତଥା ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ମହିଳାମାନେ ସଂକୀର୍ତ୍ତନ, ହରିବୋଲ ଓ ହୁଳହୁଳି ଦେଇ ମା ଦୁର୍ଗାଙ୍କ ଶକ୍ତିପୀଠକୁ ପାଛୋଟି ନେଇଥିଲେ। ନୀତିକାନ୍ତିରେ ସମସ୍ତ ପୂଜାର୍ଚ୍ଚନା ସମାପନ ପରେ ଘଣ୍ଟପାଟୁଆ ମା ଶାରଳାଙ୍କର ଚଳନ୍ତି ହଳଦୀରେ ନିର୍ମିତ ପ୍ରତିମାକୁ ବହନ କରି ଗ୍ରାମ୍ୟ ପରିକ୍ରମା କରିଥିଲେ। ଏହି ପୂଜାର ଏକ ବିଶେଷତ୍ୱ ଏହି ଯେ ଘଣ୍ଟପାଟୁଆଙ୍କ ବିଜେ ହେବାଠାରୁ ଏହି ଗ୍ରାମର ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ନିରାମିଷ ଭୋଜନ କରନ୍ତି। ଏହି କାର୍ଯ୍ୟକ୍ରମରେ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ହୁଳହୁଳି ଓ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ୁଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଭାପତି ଶ୍ରୀ ସୁବାସ ପରିଡ଼ା ଓ ପଣ୍ଡିତ ଶ୍ରୀ ଗୋପାଳ ଚନ୍ଦ୍ର ମିଶ୍ର ପରିଚାଳନା କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।